ଆଜିକା ବ୍ଲଗରେ ତମକୁ ଦେଖେଇବି ଗୋଟେ ଭଲ ଜାଗା। ଆଗକୁ ଆସନ୍ତୁ, ମୁଁ ସେଥିପାଇଁ ଜଲ୍ଦି ଜଲ୍ଦି ବାହାରି ଯାଉଥିଲି। ଆମ ବାଇକ୍ ବି ରାସ୍ତାରେ ଜୋର ଚାଲିଛି। ରାସ୍ତାରେ ଦେଖିଲି ରିଲ୍ସ କରୁଛନ୍ତି ଝିଅମାନେ, ତାପରେ ବି ଆହୁରି ଜୋର ବାମ ବାଇକ୍ ଚାଲିଛି, କାହିଁକି ନା ଆମେ ବହୁତ ଦୂରକୁ ଯିବାର ଅଛି। ଦେଖନ୍ତୁ, ରାସ୍ତାରେ ଗଲାବେଳେ ଗୋଟେ କଲେଜ ପିଲା, କଲେଜର ନାଁ ଦେଇ ଜାଣିଥିବେ, କମେଣ୍ଟରେ କହିବେ सिस्टम पार देंगे। ଯୋଉଠି ମୋର ଯିବାର ଥିଲା, ଫାଇନାଲି ସେଇ ଜାଗା ପହଞ୍ଚିଗଲା। ଆମେ ମାଙ୍କ ପାଖକୁ ପହଞ୍ଚିଗଲା। ଆମେ ଏଇପଟେ ଗଲେ ଗୋପାଳପୁର, ଏଇପଟେ ଗଲେ ବାଲେଶ୍ୱର। ମା ମଝିରେ ଅଛନ୍ତି। ଆପଣ ମାନେ କି ମାଙ୍କୁ ଭଲସେ ଦେଖନ୍ତୁ, ଆପଣ ବି ଟିକେ ଦର୍ଶନ କରିଦିଅନ୍ତୁ। ଏବେ ବି ମୋର ଦର୍ଶନ ସରିଗଲା। ଏବେ ଚାଲିଲି ସିଧା ଘରକୁ। ଦେଖାହବ ନେକ୍ସଟ ବ୍ଲଗରେ।